ଆଇରଙ୍ଗପୁର ପୋଲିସ ଅନ୍ତଃରାଜ୍ୟ ଡକାୟତ ଦଳକୁ ଧରିବାରେ ସଫଳତା ପାଇଛି। ଗତ କିଛି ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ବାମନା ଘାଟି ଉପଖଣ୍ଡ ଓ ପିଞ୍ଜପିଡ଼ ଉପଖଣ୍ଡରେ ଚୋରି ଡକାୟତି ଲୁଟ୍ ଓ ରାହାଜାନି ପ୍ରବଳ ମାତ୍ରାରେ ବୃଦ୍ଧି ପାଇଥିଲା। ସାଧାରଣ ଜନତା ଭୟଭୀତ ଥିଲେ ବି ପୋଲିସ ହାଲୁକା ଭାବେ ଏସବୁକୁ ନେଉଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଡ଼ାମ କୁଢ଼ାରୀ ବାଦାମ ପାହାଡ଼ କୁସୁମିତ ଯଶିପୁର ବିଭ ଅଞ୍ଚଳରେ ଡକାୟତି ଓ ଲୁଟ୍ ନିୟମିତ ଚାଲିଥିଲା। ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରୁ SDPO ରତିକାନ୍ତ ଗିରିଙ୍କ ନିର୍ଦ୍ଦେଶରେ ଟାଉନ ଥାନା ଅଧିକାରୀ ଅଭୟ ସୁଦର୍ଶନ ଲାଗେ, ଗ୍ରାମାଞ୍ଚଳ ଥାନା IIC MK ମଲ୍ଲିକ, ବାଦାମ ପାହାଡ଼ ଥାନା ଅଧିକାରୀ AK ଜେନାଙ୍କ ସହିତ ବହଳଦା ଜାମଦା ତିରିଂ ବିଶୋଇ ଓ ଗୁରୁ ମହିଷାଣୀ ଥାନା ଅଧିକାରୀମାନଙ୍କ ମିଳିତ ସହଯୋଗରେ 4 ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଧରିବାରେ ସଫଳତା ପାଇଛି। ଦେଓଗାଁ ଗ୍ରାମର ଜଗଜିତ ମହାନ୍ତ, କେନ୍ଦେଇ ଗ୍ରାମର ଇଜାଜୁଲ ଶକ, ଲାଗିବା ଗ୍ରାମର ମଣ୍ଟୁ ମଣ୍ଡଳ, ଅସଳବଣୀ ଗ୍ରାମର ନୀଳକଣ୍ଠ ନାୟକ ଏହି 4 ଜଣଙ୍କୁ ଗିରଫ କରିଛନ୍ତି। ଏମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଗହଣା, ନଗଦ ଟଙ୍କା, ବୁଲେରୋ, ସ୍କର୍ପିଓ, ମଟରସାଇକେଲ ଇତ୍ୟାଦି ଜବତ କରିଥିବା ସମ୍ପର୍କରେ ଆଡ଼ିସନାଲ SP ମନୋରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। ମୟୂରଭଞ୍ଜ IPRU ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, IPA ନ୍ୟୁଜ୍।